କଟକ ଗତିରାଜ ପାଟଣା ଅଞ୍ଚଳର ଏକ ସ୍କୁଲରୁ ଏକ ଘରୋଇ ସ୍କୁଲରୁ ପିଲାମାନଙ୍କୁ ଉଦ୍ଧାର କରାଯାଉଛି ଯେଉଁ ବନ୍ୟା ଜଳରେ ଫସି ରହିଥିଲେ ଯେଉଁ ପିଲାମାନେ ଏବଂ ତାଙ୍କୁ ଯେଉଁ ରହିଛି ଅଗ୍ନିଶମ ବିଭାଗର ଟିମ୍ ଦେଖନ୍ତୁ ସିଧାସଳଖ ବୋର୍ଡ ଜରିଆରେ ମାନେ ଆଣୁଛନ୍ତି ପିଲାମାନଙ୍କୁ ଏବଂ ଛୁଆ କିଛି ଅଭିଭାବକମାନେ ରହିଥିବା ସୂଚନା ମିଳୁଛି କିନ୍ତୁ ସେଠାରେ କିଛି ପ୍ରଥମ ଥର ଗୋଟେ ବୋଟ୍ ଆସୁଛି ଯେଉଁ ବୋଟ୍ରେ ପିଲାମାନେ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଇଛି ଯେ କୁହାଯାଉଛି କି ପାଖାପାଖି 550ରୁ ଉର୍ଦ୍ଧ୍ୱ ପିଲାମାନେ ସେଠାରେ ସ୍କୁଲ ହଷ୍ଟେଲରେ ରହିଥିଲେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଯାଇ ସେଠାରୁ ଆଣୁଛି ତାଙ୍କର ସହିତ ତାଙ୍କ ଶିକ୍ଷକମାନେ ମଧ୍ୟ ଆସୁଛନ୍ତି ପିଲାମାନେ କିଭଳି ଠିକ୍ସେ ସୁରକ୍ଷିତ ଭାବରେ ଆସିପାରିବେ ଉପର ସ୍ଥାନକୁ ତେଣୁ ତାଙ୍କ ପାଇଁ ଗୋଟିଏ ବୋଟ୍ ବ୍ୟବସ୍ଥା କରାଯାଇଥିଲା ଯେଉଁ ମଟର ବୋଟ୍ଟି ରହିଛି ବୋଟ୍ ଜରିଆରେ ତାଙ୍କୁ ଅଣାଯାଉଛି ତା ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଅର୍ଗସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଇ ଅଣାଯାଉଛି ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ ଷଷ୍ଠ ଶ୍ରେଣୀରୁ ପାଖାପାଖି ପ୍ଲସ୍ ଟୁ ପର୍ଯ୍ୟନ୍ତ ପିଲାମାନେ ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଯେଉଁ କୁହାଯାଉଛି ଏକ ଘରୋଇ ସ୍କୁଲ ଯେଉଁମାନେ ରହୁଥିଲେ ଯେଉଁ ଗତିରାଜପାଟ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ଅଣାଯାଉଛି ଏବଂ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧାଯାଇଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଅଣାଯାଉଛି ଉପରକୁ ଅଣାଯାଉଛି ତାଙ୍କ ସହିତ ତାଙ୍କର ଶିକ୍ଷକ ରହିଛନ୍ତି ସାଙ୍ଗରେ ତାଙ୍କୁ ଆଣୁଛନ୍ତି ଏବଂ ଇଏ ଦୃଶ୍ୟ ଯେତେବେଳେ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର ଅର୍ଗସ୍ ମାଧ୍ୟମରେ ତାଙ୍କ ସହିତ ଗୁରୁଜୀ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ତାଙ୍କର ଅଭିଭାବକ ଉପରେ ଅପେକ୍ଷା କରି ରହିଥିଲେ କି ତାଙ୍କ ପିଲାମାନେ କେତେବେଳେ ଆସିବେ ଏବଂ ଦେଖନ୍ତୁ ଯେଉଁ ପିଲାମାନେ ରହିଛନ୍ତି ଅଭିଭାବକମାନେ ଉପରେ ରହିଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ଉପରକୁ ଅଣାଯାଉଛି ଆଉ କିଛି ପିଲା ମଧ୍ୟ ଅଛନ୍ତି ଆଉ ଅଧିକ ମୋଟର ବୋଟ୍ ମଧ୍ୟ ଯିବ ସେମାନେ ଆଣିବେ ଯାଇକି ତାଙ୍କ ସହିତ ଆଲୋଚନା କରିବେ ତାଙ୍କ ସହିତ ଟିଚର ଅଛନ୍ତି ଏତେ ତ ଆରମ୍ଭ ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଲା ଆହୁରି ପିଲା 500 ପିଲା ଅଛନ୍ତି ଆହୁରି ଆସିବେ ସମସ୍ତେ ଆଉ ଏସବୁ ଷଷ୍ଠ ଶ୍ରେଣୀର ପିଲା ପାଣି ପଶିଗଲାଣି ଏବେ ବ୍ୟବସ୍ଥା ଚାଲିଛି ସବୁ ଓଭରଡ୍ରାଫ୍ଟ ଦଳ ଉଦ୍ଧାର କାର୍ଯ୍ୟ କରୁଛନ୍ତି ତ ଆରମ୍ଭ ହେଲା ବର୍ତ୍ତମାନ ଆଉ ସବୁ ପିଲାଙ୍କୁ ଉଦ୍ଧାର କରାଯାଇକି ରଖାଯିବ ଷ୍ଟାଫ୍ ଆସିବେ ସବୁ 30 ଷ୍ଟାଫ୍ ଅଛନ୍ତି ଆମର ଟିଚିଂ ଷ୍ଟାଫ୍ 30 ଅଛନ୍ତି ଆଲୋଚନା କରୁଥିଲେ ଟିଚିଂ ଷ୍ଟାଫ୍ 30 ଅଛନ୍ତି ଅନେକ ପିଲାମାନେ ଅଛନ୍ତି ତାଙ୍କର ଅଭିଭାବକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେଉଁ ଅଭିଭାବକମାନେ ଅପେକ୍ଷା କରାଇଥିଲେ ତାଙ୍କର ପିଲାମାନେ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗର ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ସେମାନେ ଯାଇଛନ୍ତି କେତେ ପାଣି ଭିତରେ ପାଣିରେ ଫୁଲ ହେଇଯାଇଛି ଆମର ହଷ୍ଟେଲ ଯାଏ ପାଣି ଆସିନି ସ୍କୁଲ ନା ଡର ଲାଗୁନଥିଲା ନା ହଷ୍ଟେଲ ଭିତରୁ ପାଣି ପଶିନଥିଲା ଭଲସେ ଆମେ ଥିଲୁ ଖାଉଥିଲୁ ଭୋଜନ ମଣ୍ଡପରେ ପାଣି ପଶିନଥିଲା ସେ ଯେ ବୌଦ୍ଧିକ ମଣ୍ଡପ ଥିଲା ସେଇ ଯାଏ ପାଣି ଆସିଥିଲା ଆମ ଗୁରୁଜୀ ଆଇଲେ ଆଉ ସେ ଫାୟାର ବ୍ରିଗେଡ୍ ଅଙ୍କଲ ଆଇଲେ ଭାବରେ ଯୋଉ ଆଲୋଚନା କରୁଥିଲେ ଯୋଉ ପିଲାମାନେ ଖୁସି ଅଛନ୍ତି ଯେହେତୁ ସୁରକ୍ଷିତ ଭାବରେ ଆସିଛନ୍ତି ତାଙ୍କର ଅଭିଭାବକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କାରଣ ଯେଉଁଭଳି ରେସ୍କ୍ୟୁ କରାଗଲା ଆହୁରି ଅଧିକ ପିଲା ଅଛନ୍ତି କୁହାଯାଉଛି 500ରୁ ଉର୍ଦ୍ଧ୍ୱ ପିଲା ସେଠାରେ ମଧ୍ୟ ଅଛନ୍ତି ଅଭିଭାବକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଆପଣ ପିଲା ଆସିବେ ବୋଲି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ତାଙ୍କ ପିଲାମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଆସିବେ ସେମାନେ ତାଙ୍କ ଘରକୁ ନେଇକି ଯିବେ ଆଉ ଅନ୍ୟ ଅଗ୍ନିଶମ ବିଭାଗର ଆଉ ଗୋଟେ ଟିମ୍ ଆପଣଙ୍କୁ ମୁଁ ଦେଖାଉଛି ଆଉ ଗୋଟେ ଟିମ୍ ଅଗ୍ନିଶମ ପାଖାପାଖି 5 ଟିମ୍ ଆସି ପହଞ୍ଚିଲେଣି ଏବଂ ସେମାନେ ଯେଉଁ ପିଲାମାନେ ବାକି ରହିଛନ୍ତି 500 ପିଲା ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ ଏବଂ ତାଙ୍କର ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି କୁହାଯାଉ 30 ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ ଯେହେତୁ ପାଣି କରାଯାଉ ତେଣୁ ତା ପୂର୍ବରୁ ସମସ୍ତଙ୍କୁ ଉପର ସ୍ଥାନକୁ ଅଣାଯିବ ଏବଂ ତାଙ୍କ ଘରକୁ ତାଙ୍କ ଅଭିଭାବକଙ୍କୁ ରଖାଯିବ ତାଙ୍କ ଘରକୁ ପୁଣି ଛଡ଼ାଯିବ ସେ ପିଲାମାନଙ୍କୁ କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍